ସହଜ। ତା ପୂର୍ବରୁ ରିଲିଜ ହୋଇଛି ଓଡ଼ିଆ ଫିଲ୍ମ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ପରଦାକୁ ଆସିଛି ପାର୍ଟ ଟୁ ସିନେମା। ସଙ୍ଗମ ସିନେଫ୍ଲେକ୍ସ ହଲ୍ରେ ରିଲିଜ ହୋଇଛି ଏହି ଫିଲ୍ମ, ଯାହାର କାହାଣୀ ଆଜିର ଯୁବପିଢ଼ିଙ୍କ ଉପରେ ଆଧାରିତ। କମେଡି ରୋମାନ୍ସର ଭରପୁର ତଡ଼କା ରହିଛି ଏଥିରେ। ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଆକ୍ସନ ହିରୋ ଅମ୍ଲାନ ଓ ଚୁଲବୁଲି ନାୟିକା ରିୟାଦେ। ଟିନ୍ ଏଜ୍ରେ ପ୍ରେମରେ ପଡ଼ି କିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯୁବପିଢ଼ି, ତାହା ଏହି ଫିଲ୍ମ ଜରିଆରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଯୁବ ନିର୍ଦ୍ଦେଶକ ସିଦ୍ଧାର୍ଥ ଅଗ୍ରୱାଲ। ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଗୋଲାପୀ ଗୋଲାପୀ ଟୁ ମାନେ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ରିଲିଜ୍ ହେବାକୁ ଆଜି ରିଲିଜ୍ ହୋଇଛି ଆଣ୍ଡ ବହୁତ ଖୁସି ଲାଗୁଛି। ପାଖାପାଖି 9-10 ବର୍ଷର ଅପେକ୍ଷା ପରେ ପୁଣି ତା'ର ପାର୍ଟ ଟୁ ରିଲିଜ୍ ହୋଇଛି ଆଉ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇସାରିଲେଣି, ତା'ର ଗୀତକୁ ହେଲା କିମ୍ବା ଟ୍ରେଲରକୁ ହେଲା। ଆଉ ଆଜି ହଲ୍ରେ ମୁଁ ଦେଖିଲି ଲୋକଙ୍କର ରେସ୍ପନ୍ସ ଏତେ ବଢ଼ିଆ ଅଛି, ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି ଦେଖିବାକୁ, ତେଣୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ। ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଗୋଟେ ମ୍ୟୁଜିକାଲ ଟାଇଟଲ୍ ଆପଣ ଜାଣିପାରୁଥିବେ, କାରଣ ଗୋଲାପୀ ଗୋଲାପୀ ପ୍ରଥମ ଯେଉଁ ଚଳଚ୍ଚିତ୍ର ହୋଇଥିଲା ତା ବହୁତ ବଡ଼ ସିନେମା ଥିଲା, ହିଟ୍ ସିନେମା ଥିଲା। ତ ନିହାତି ମୋ ଉପରେ ମଧ୍ୟ ପ୍ରେସର ଥିଲା ଯେ ୟା ଉପରେ ଆମେ କ'ଣ ଗୀତ କରିବା। ସବୁବେଳେ ସୀତାରାମ ସାର ଅମିତାଭଙ୍କ ପ୍ରଚେଷ୍ଟା ଥାଏ ଯେ ଆମେ ଯାହା ବି କରିବା ଓଡ଼ିଆ ଦର୍ଶକ ଯେମିତି ଭଲ ପାଇବେ, ଓଡ଼ିଆ ଦର୍ଶକ ଯେମିତି ସବୁ ପରିବାର ଦେଖିପାରିବେ, ସେଭଳିଆ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଗୀତ କଥା ଆସିଲେ ନିହାତି ଯେଉଁଠୁ ମୋ ଜୀବନର ପ୍ରଥମ ସିନେମା ରଜରେ ରିଲିଜ୍ ହେଉଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ଚେଷ୍ଟା କରୁଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ପୁରା ନିଆରା ଜିନିଷ ସବୁ ଆପଣ ଦେଖିବାକୁ ମିଳିବ, ମାନେ ଏଇ ଟାଇମ୍ର ମାନେ ଯାହା କମନ୍ ପ୍ରୋବ୍ଲେମ୍ ଅଛି ପୁଅ ଝିଅଙ୍କର ସେଇଟା ଆପଣ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣ ଦେଖିବେ ପୁରା କମେଡ଼ି ଭରପୁର ମାନେ ଖୁନ୍ଦା ହେଇକି ଅଛି ଏଥିରେ, ଆଉ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପୁରା ଏଣ୍ଟରଟେନିଂ ଅଛି। ଆଉ ଷ୍ଟୋରିଟା ବି ଗୋଟେ ଏମିତି ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ସେଇଟା ମାନେ କେହି ଏକ୍ସପେକ୍ଟ କରିବେନି, ସେଇ ହିସାବରେ ଆମେ କରିକି ଏଇଟା ପ୍ରେଜେଣ୍ଟ କରୁଛୁ ସମସ୍ତଙ୍କୁ। ତ ମୋର ବହୁତ ଗୋଟେ ବଡ଼ ଆଶା ଅଛି ସମସ୍ତଙ୍କୁ କି ଦେଖିବେ ଏଇଟା। ସିଦ୍ଧାର୍ଥ ବ୍ୟାନର୍ରେ ନିର୍ମିତ 33ତମ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ସିଦ୍ଧାର୍ଥ ଅଗ୍ରୱାଲ। ଯୁବ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୀତଗୁଡ଼ିକରେ ସ୍ୱର ଦେଇଛନ୍ତି ଗାୟିକା ନମିତା ଅଗ୍ରୱାଲ, ହ୍ୟୁମାନ ସାଗର, କୁଲଦୀପ। ଫିଲ୍ମରେ ଟାଇଟଲ୍ ସଙ୍ଗକୁ ମିଶାଇ ମୋଟ 3ଟି ଗୀତ ରହିଛି, ଯାହାକି ଯୁବବର୍ଗଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଅନ୍ୟାନ୍ୟ ଚରିତ୍ରରେ ଭୂପତି, ଫଟୁ, ପ୍ରତିଭା, ଜୀବନ, ପ୍ରଜ୍ଞା, ଶଙ୍କର ପ୍ରମୁଖ ନଜର ଆସିଛନ୍ତି। ଆଜି ହଲ୍ରେ ଫିଲ୍ମକୁ ଭରପୁର ମନୋରଞ୍ଜନ କରୁଛନ୍ତି ଦର୍ଶକ। ଆପଣ ଆଧିରେ ଲଭ୍ ପାଇବେ, କମେଡ଼ି ପାଇବେ, ସିକ୍ୱେନ୍ସ ପାଇବେ, ସବୁ ଟାଇପ୍ର ସବୁ ଜେନେରେସନ୍କୁ ନେଇକି ଫିଲ୍ମ ବନା ହେଇଛି। ଆପଣ ମାନେ ଆଜ ଏ ଅଡିଏନ୍ସ ହିସାବରେ କହିବି ବଢ଼ିଆ ହେଇଛି ମାନେ ଆଜିର ଫିଲ୍ମଟି ବହୁତ ଭଲ ଲାଗୁଛି। ଏଇଟା ପାର୍ଟ ଟୁ ଆସିଛି, ପାର୍ଟ ୱାନ୍ ବି ଦେଖିଥିଲୁ, ଏବେ ପାର୍ଟ ଟୁ ଦେଖୁଛୁ, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଯେହେତୁ ଆଗକୁ ରଜ ଅଛି ସେଥିଲାଗି ବହୁତ ଭଲ ଲାଗିବ ଫିଲ୍ମ। ଆମ ସାଙ୍ଗମାନଙ୍କୁ ବି କହିବୁ, ଯୋଡ଼ି ବହୁତ ଭଲ ଲାଗୁଛି। ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି, ଆଉ ଅମ୍ଲାନ ରିୟା ତ ଆକ୍ଟିଂଟା ବହୁତ ମସ୍ତ ହେଇଛି, ଆଉ ଦେଖିକି ବହୁତ ଖୁସି ଲାଗିଲା। ଆଉ ସିଦ୍ଧାର୍ଥ ଟିଭି ତ ଆମେ ତ ସବୁବେଳେ ଫିଲ୍ମ ଯେତେବେଳେ ବି ନୂଆ ନୂଆ ପକାଏ ଆମେ ସବୁବେଳେ ଦେଖିବାକୁ ଆସୁ, ଆଉ ଆଜି ବି ଦେଖିବାକୁ ଆସୁଛୁ, ବହୁତ ହି ବଢ଼ିଆ ଲାଗୁଛି। ପୂର୍ବରୁ ଗୋଲାପୀ ଗୋଲାପୀ ପାର୍ଟ ୱାନ୍ ରିଲିଜ୍ ହୋଇ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ଏହି ଫିଲ୍ମ ହେଉଛି ତା'ର ପାର୍ଟ ଟୁ। ଏହାକୁ ମଧ୍ୟ ପ୍ରଥମ ଫିଲ୍ମ ଭଳି ଭଲ ପାଇବା ମିଳିବ ବୋଲି ଆଶା ରହିଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।